बलांगीर बासी को 828 कोटी रो प्रकल्प भेटी दिनिका बलांगीर गस्तरे मुख्यमंत्री नवीन पटनायक जाइछंती 828 कोटी टंका उद्घाटन भित्तिप्रस्तर स्थापन करछंती 600 कोटी टंका प्रकल्प शिलान्यास करथवा बारे 228 कोटी टंका प्रकल्प उद्घाटन करछंती बलांगीर 478 कोटी रो 75 प्रकल्प उद्घाटन और शिलान्यास करा जाइछि सेहीपरि पटनागर 115.7 कोटी 23 प्रकल्प उद्घाटन और शिलान्यास करिछंती टिटलागर 233.14 कोटी 30 प्रकल्प उद्घाटन और शिलान्यास करिछंती स्वतंत्र हेलिकॉप्टर जोगे प्रथमे तुसरा एयर स्ट्रिप रे ओल्लाइथिले मुख्यमंत्री सेठरो तांको सभास्थल को पाछोरी निया जाइथिला टिटलागर 4.54 लाख स्मार्ट कार बंटन कर शुभारंभ करिछंती मुख्यमंत्री मुख्यमंत्री कहिछंती चासी मूलिया होबा रिक्सावाला मोपाई प्रतिटि जीवन गुरुत्वपूर्ण लोके चिकित्सा पाई जमी बिक्रा ऋण करबा खबर मते दुख करथे याकु दृष्टि रखि विजु स्वास्थ्य कल्याण योजना करा जायछि बीएसकेवाई स्मार्ट कार गरीब लोकक दुख को कमेबो बोली कहिछंती मुख्यमंत्री एहि योजना रे पुरुषों को 5 लाख और महिला को 10 लाख टंका स्वास्थ्य सेवा मिलिबो एबडी स्वास्थ्य सुविधा देबारे ओडिसा देशर प्रथम राज्य 3.5 कोटी लोक बीएसकेवाई स्मार्ट कार रो सुविधा पाइबे प्रतिटि परिवार उन्नति रो राज्यर उन्नति भाव बोली कहिछंती मुख्यमंत्री नवीन पटनायक ଦେଶର 200 ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଟଙ୍କା ଓ ମା ମାନଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ସୁବିଧା ମିଳିବ ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ଆପଣଙ୍କ ରାଜ୍ୟ ସରକାର ପ୍ରଥମ ଟିଟ୍ଲାଗର ପାଇଁ ଅନେକ ନୂଆ ପ୍ରୋଜେକ୍ଟ ଆରମ୍ଭ କରାଗଲା ତା ମଧ୍ୟରୁ 2 ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ହେଲା ଭଲ ପାଇପ୍ ପାଣି ବ୍ୟବସ୍ଥା ଟିଟ୍ଲାଗର ସଇଁତଲା ବ୍ଲକ ପାଇଁ ପାଇପ୍ ୱାଟର୍ ପ୍ରୋଜେକ୍ଟ ଉଦ୍ଘାଟନ କରାଗଲା ଏବଂ ଟିଟ୍ଲାଗର ଟାଉନର ସବୁ ଘରକୁ ପାଇପ୍ ୱାଟର୍ ଦେବା ପାଇଁ କାମ ଆରମ୍ଭ କରାଗଲା ସେବା ଓ ବିକାଶ ଆମର ପ୍ରାୟୋରିଟି ଆପଣମାନଙ୍କ ସହଯୋଗରେ ବଲାଙ୍ଗୀର ଜିଲ୍ଲା ବିକାଶ ପଛରେ ଆହୁରି ଆଗକୁ ଯିବ ଏ ବିଶ୍ୱାସ ମୋର ଅଛି ଆଜି କରୋନା ଭିତରେ ଗୋଟେ ଜାଗା ବି ଆପଣ ଦେଖିବେ ସମସ୍ତଙ୍କୁ ଫ୍ରି ଅଫ୍ ଟ୍ରିଟମେଣ୍ଟ ଦେଲେ ଏବଂ ସାରା ରାଜ୍ୟରେ ଯଦି କହିବେ ଆଜି ଭଗବାନ ଜଗନ୍ନାଥ କେତେ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ ଦେଇଛେ ଯେନେକି କରୋନା ବି କଣ୍ଟ୍ରୋଲ ମହାବାତ୍ୟା ବି କଣ୍ଟ୍ରୋଲ ବନ୍ୟା ବି କଣ୍ଟ୍ରୋଲ ଏବଂ ଗୋଟେ ବି ଲୋକ ବିନା ଖାଇକିରି କେହି ନାଇଁ ମରବା ଏବଂ ଗୋଟେ ବି ଲୋକ ସମସ୍ତେ ଖାଇବାକେ ପାଉଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ଅଛେ ଯେ ଗୋଟେ ବି ଲୋକ ବିନା ଚିକିତ୍ସାରେ ବଞ୍ଚିତ ନାଇଁ ହଉ ସମସ୍ତେ ଚିକିତ୍ସିତ ହଉନ୍ ଗରିବରୁ ଗରିବ ଲୋକ ଇକମୋ ମେସିନ୍ରୁ ନେଇକିରି ଆଇସିୟୁ ନେଇକିରି ଭେଣ୍ଟିଲେଟର୍ରୁ ନେଇକିରି ଅକ୍ସିଜେନ୍ରୁ ନେଇକିରି ଏବଂ ଖାଲି ସେତିକି ନୁହେଁ ଅଲଗା ରାଜ୍ୟମାନଙ୍କେ ବି ଅକ୍ସିଜେନ୍ ପଠାଉଛନ୍ କେବଳ ପୂର୍ବ ଓଡ଼ିଶାରେ ଡେଭଲପମେଣ୍ଟ ହଉନି ଆମର ପଶ୍ଚିମ ଓଡ଼ିଶାକୁ ମଧ୍ୟ ବହୁତ ଗୁରୁତ୍ୱ ଦେଉଛନ୍ ଆଜି ଯଦି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର ନବକଳେବର ହେଇଛି ମନ୍ଦିରର ପରିବର୍ତ୍ତନ ହେଇଛି ତେଣୁ ଆମେ ଦେଖିବା ବି ଆମର ସମଲେଇ ମାଆଙ୍କ ମନ୍ଦିରରେ ବହୁତ ପଇସାଟେ ଦେଇଛନ୍ ଆମେ ସବୁବେଳେ ଗ୍ରିଡ୍ ଲାଗି ଆମେ କେସିଙ୍ଗ ଉପରେ ନିର୍ଭର କରୁଛେ ତେଣୁ ଏତେ ଦୂରରୁ ଆମ ପାଖକୁ ଯେତେବେଳେ ଇଲେକ୍ଟ୍ରି ଆସୁଛେ ଆମକୁ ଗୋଟେ 130 ଗ୍ରିଡ୍ର ଆବଶ୍ୟକତା ଅଛେ ଏବଂ ମୋର ତୁସ୍ରାବାସୀଙ୍କ ଲାଗି ଗୋଟେ ଅନୁରୋଧ କରିବି ଯେ ତୁସ୍ରାଠାରେ ଯେନ୍ ହସ୍ପିଟାଲ ଅଛେ ତାକୁ ମଧ୍ୟ କେନ୍ତାକିନା ଅପଗ୍ରେଡ୍ କରାଯାଉ ଏବଂ ଆମର ଛଞ୍ଚଡ଼ାଠାରେ ଯେନ୍ ବ୍ରିଜ୍ ଅଛି ତାକୁ କେନ୍ତାକିନା ଜଲ୍ଦି ଅନୁମୋଦନ କରାଯାଉ